ସାଙ୍ଗମାନେ କହିଲେ ଦୋକାନ କଲେ ମୋତେ ମାଗଣା ଖାଇବାକୁ ଦେବୁ, କହିଲେ ନାଇଁ ଦୋକାନ ହେଇଛି ମାନେ ଟଙ୍କାଟେ ହେଲେ ବି ପାଖରେ ଥିଲେ ବି ଟଙ୍କାଟେ ଦେଇକି ହିଁ ଖାଇବ। ସେ ହଇରାଣ କରୁଛନ୍ତି, ଆରେ ତୁ ପାନ ଦୋକାନ ଦେଇଛୁ ଆଉ ତୁ କ'ଣ ପାଠ ପଢ଼ିବୁ କ'ଣ, ସେ ପାନ ଦୋକାନ ସମ୍ଭାଳିବୁ କେମିତି, ଏମିତି ସବୁ କଥାବାର୍ତ୍ତା କରୁଛନ୍ତି। କାଲି ଯାହା ଆଖିରେ ଧାର ଧାର ହେଇ ଲୁହ ଗଡ଼ି ଯାଉଥିଲା, ଆଜି ବୋଧ ହୁଏ ତା ଓଠରେ ଟିକିଏ ହସ ଫୁଟିଛି। କାହିଁକି ନା ଲୋକଙ୍କର ଅନେକ ସାହାଯ୍ୟ ଆସିବା ଏବେ ଆରମ୍ଭ ହୋଇଯାଇଛି। ଆଜି ମୁଁ ପୁଣି ଥରେ ଚନ୍ଦନ ପାଖରେ ଅଛି, ଯିଏ କାଲି ମନା କରୁଥିଲା କି ମୁଁ କିଛି ବି କହିବିନି, କିନ୍ତୁ ପଚାରିବା ମାତ୍ରେ ତା ଆଖିରୁ ଲୁହ ଗଡ଼ି ଯାଉଥିଲା। ତା ସହିତ କଥା ହେବା, ଚନ୍ଦନ ଏବେ କେମିତି ଅଛ? ଭଲ ଅଛି। କ'ଣ କହିବ, କାଲିଠାରୁ ଜୀବନରେ କିଛି ପରିବର୍ତ୍ତନ ଆରମ୍ଭ ହେଲାଣି କି? ସାଙ୍ଗମାନେ କ'ଣ କହିଲେ ଆଉ ଘର ଲୋକ କ'ଣ କହିଲେ? ତମେ କହିଲ ଘର ଲୋକ ମୋତେ ଗାଳି ଦେବେ, ବାପା ଗାଳି ଦେବେ କହିଥିଲ, ଦେଖିସାରିଲା ପରେ କ'ଣ କହିଲ? ତମେ ଭିଡ଼ିଓ ଲୁଚେଇଥିଲ ବୋଲି ମୁଁ ଶୁଣିଲି, କ'ଣ କହିବ ତମେ? କାଲି ଦେଖିଲେ ବାପା କାମରୁ ଆସିକି ଖାଇପିଇକି ତାପରେ ଯାଇ ମୁଁ ବାପାକୁ କହିଲି, କହିଲି ବାପା ଯେଉଁ ଓଡ଼ିଶା ଭାସ୍କର ଆସିଲେ ଆଉ ମୋର ଭିଡ଼ିଓ କଲେ ଆଉ ଦେଖ, କହିଲେ ହଉ। ନା ବାପା କାନ୍ଦି ନା, ମୋ ବାପା କହିଲି ବାପା ନିଅ ୟୁଟ୍ୟୁବରେ ଦେଖ ଆଉ ଓଡ଼ିଶା ଭାସ୍କର ସର୍ଚ୍ଚ ମାରିକି ବାପା ଦେଖିଲେ। ସାଙ୍ଗମାନେ ଆଜି ସକାଳେ କଲାବେଳକୁ କହିଲେ, ଆଜି ସାଙ୍ଗମାନେ କହିଲେ ୟୁଟ୍ୟୁବରେ ବାହାରି ଗଲୁଣୁ। ହଁ ସାଙ୍ଗମାନେ ଟିକିଏ ବହୁତ ହଇରାଣ କରୁଛନ୍ତି, ସେ ହଇରାଣ କରୁଛନ୍ତି, ଆରେ ତୁ ପାନ ଦୋକାନ ଦେଇଛୁ ଆଉ ତୁ କ'ଣ ପାଠ ପଢ଼ିବୁ କ'ଣ, ସେ ପାନ ଦୋକାନ ସମ୍ଭାଳିବୁ କେମିତି, ଏମିତି ସବୁ କଥାବାର୍ତ୍ତା କରୁଛନ୍ତି। ସାଙ୍ଗମାନେ କହୁଛନ୍ତି, ଇଏ କହୁଥିଲା ଯେ କହିଲା ବାବା ଆଉ ମୋତେ ସାଙ୍ଗମାନେ ବହୁତ ମାନେ ପରିହାସ କରୁଛନ୍ତି ଆଉ ମାନେ ତୁ ମାଗିକି ଆଣିକି ପଇସାରେ ପାଠ ପଢ଼ିବୁ ବୋଧେ ଆଉ ଏଭଳିଆ କହିଲେ ମୋତେ ବି ବହୁତ ଦୁଃଖ ଲାଗିଲା। ମୁଁ କହିଲି ବାବା ଯେତେ ପାର୍ଟି ଅଛି ସିଏ କହିଯାଆନ୍ତୁ, ତୋର ପାଠ ପଢ଼ିବା କଥା ତୁ ଦେଖେ ଆଉ ଦୋକାନ ମୋର ଯେତିକି ସମୟ ରହୁଛି ମୁଁ ଦୋକାନରେ ସମ୍ଭାଳୁଥିବି, ତୋର ସ୍କୁଲ ଯିବା ସମୟରେ ତୁ ପଳେଇ ଯାଉଥିବୁ, ଟ୍ୟୁସନ୍ ସମୟ ଆଉ ସ୍କୁଲ ସମୟରେ ତୋର ଯାହା କିଛି କରୁଥିବୁ, ଏତିକି ହିଁ କହୁଥିଲା। ଆଉ ନହେଲେ କିଛି ପିଲାମାନେ ସାର୍ମାନେ ତ କିଛି କହିନାହାନ୍ତି, ସାର୍ମାନେ ବି ବହୁତ ଦୁଃଖ କରିଛନ୍ତି। ସାଙ୍ଗମାନେ ତୁମକୁ କାଲି ବି ମୁଁ ପଚାରିଥିଲି, ସାଙ୍ଗମାନେ ତୁମକୁ କ'ଣ କୁହନ୍ତି, ତୁମେ କହିଲନି, ସାଙ୍ଗମାନେ କ'ଣ କୁହନ୍ତି ତୁମକୁ ଆଜି? କହ ସାଙ୍ଗମାନେ କହିଲେ ତ ଆଜି ୟୁଟ୍ୟୁବ ଭାରି ତ ଭିଡ଼ିଓ ଭାଇରାଲ ହେଇଗଲାଣି। ତା ପୂର୍ବରୁ କ'ଣ କୁହନ୍ତି, ଯେମିତି ବାପା କହିଲେ କି ଦୋକାନ କରୁଛି ପାନ ଦୋକାନ କରୁଛୁ, ଏମିତି ସାଙ୍ଗମାନେ କହୁଛନ୍ତି? ସାଙ୍ଗମାନେ କହିଲେ ଦୋକାନ କଲେ ମୋତେ ମାଗଣା ଖାଇବାକୁ ଦେବୁ, କହିଲେ ନାଇଁ ଦୋକାନ ହେଇଛି ମାନେ ଟଙ୍କାଟେ ହେଲେ ବି ପାଖରେ ଥିଲେ ବି ଟଙ୍କାଟେ ଦେଇକି ହିଁ ଖାଇବ। ନାଇଁ ନାଇଁ ସାଙ୍ଗମାନେ ଯେଉଁ ସାଙ୍ଗମାନେ ଯେଉଁ କହୁଥିଲେ ସେମାନଙ୍କ କେମିତି କ'ଣ କହୁଥିଲେ ସେଇ କଥାଟା ତାଙ୍କୁ ସାର୍ଙ୍କୁ ଜଣେ ଯେ ହଁ ପାନ ଦୋକାନ କରିଛ ପାଠ ପଢ଼ୁନୁ, ଏମିତି ପାଠ ପଢ଼ିବୁ ନା ପାନ ଦୋକାନ ନାଇଁ ସେ ଥଟା କରୁନାହାନ୍ତି। ଆଜି ସକାଳେ ଥରେ ତ ୟୁଟ୍ୟୁବରେ ବାହାରିଲୁଣୁ ଆମ କଲୁଣୁ ସମୟ କଲୁଣୁ କହୁଥିଲେ। ଏବେ ସେଇମାନଙ୍କୁ କ'ଣ କହିବ ଯେଉଁମାନେ କହୁଛନ୍ତି ଯେ ପାଠ ପଢ଼ିପାରୁନ ତୁମେ, ତୁମ ପାଖରେ ପଇସା ନାହିଁ, ଏବେ କିଛି କହିବ? ସେଥିରେ ଚାକିରିଟିଏ କରିବ ଆଉ ଦୋକାନକୁ କିଏ ଦୋକାନ କଲେଜ ହେଲା ପରେ ମୁଁ ସମ୍ଭାଳିବି। କାଲିଠାରୁ ତୁମେ ଯେଉଁ ମାଆଙ୍କ କଥା ନେଇକି କାନ୍ଦୁଥିଲ, ଏବେ ଯଦି ମାଆଙ୍କର ଫଟୋ ତୁମ ସାମ୍ନାକୁ ଆସେ ମାଆଙ୍କୁ ତୁମେ କ'ଣ କହିବ? ମୁଁ କହିବି ମାଆ ମୋ ତୁମ ସ୍ୱପ୍ନଟା ମୁଁ ପୁରା କରିବି। ଆଉ ଯେତିକି ବି ଜୀବନରେ ଏତେ କିଛି ସହିଲଣି ତୁମେ, ଦୋକାନ କରୁଛ ପଇସା ରୋଜଗାର, ସେ ପଇସାରେ ପେନସିଲ୍ ଖାତା କିଣୁଛ, ଏବେ କ'ଣ କହିବ ଦର୍ଶକଙ୍କୁ, କ'ଣ କହିବ, ଏବେ ସାହାଯ୍ୟ ମାଗିବ କି ତୁମେ? ସାହାଯ୍ୟ ଏତେ ମାଗିବ ମୋତେ, ଖାଲି ପାଠ ପଢ଼ାରେ ଖାଲି ସାହାଯ୍ୟ ଦରକାର, ସେତିକି ଆଉ କିଛି ନାହିଁ। ବାପାଙ୍କୁ କ'ଣ କହିବ? ବାପା ବି କାନ୍ଦି ପକେଇଲେ ତୁମ କଥା ଶୁଣି, ବାପାଙ୍କୁ କ'ଣ କହିବ? ବାପା ମୁଁ ଭଲ ମଣିଷଟେ ହେବି କି? ମୁଁ ଭଲ ମଣିଷଟେ ହେବି। ଚନ୍ଦନ, ଚନ୍ଦନର ମନରେ ବହୁତ କଷ୍ଟ ଯେ ସେ ପାଠ ପଢ଼ିବ, ଇଞ୍ଜିନିୟରିଂ କରିବ ଆଉ ବହୁତ ଆଗକୁ ଯିବ, ତାର ଆଶା ବହୁତ ଶୀଘ୍ର ପୂରଣ ହଉ। ଆପଣମାନେ ସାହାଯ୍ୟର ଗୋଟିଏ ଗୋଟିଏ ସାହାଯ୍ୟ ଆଣିକି ଦେଲେ ବୋଧହୁଏ ଲୋକ ବହୁତ ଆଗକୁ ତାକୁ ନେଇଯିବେ। ଆଶା କରୁଛି ଆପଣମାନେ ସେତିକି
ଭଲ ପାଇବା ଦିଅନ୍ତୁ, ସେତିକି ସାହାଯ୍ୟ କରନ୍ତୁ ଯେ ଗୋଟିଏ ପିଲା ଭବିଷ୍ୟତ ଗଢ଼ିପାରୁ। ଆଚ୍ଛା ଚନ୍ଦନ, ମାଆଙ୍କ କଥା ମନେ ପଡ଼ୁଛି? ବେଳେବେଳେ କଥା ମନେ ପଡ଼ୁଛି। ନା ମନେ ପଡ଼ୁନି। ପଇସା ଆସିଲେ ମାଆଙ୍କୁ ଭୁଲିଯିବ? ନା, ମାଆକୁ ମୁଁ ମନେ ରଖିବି। ବହୁତ ଭଲ ଲାଗିଲା କାହାଣୀଟି, ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। ଆଜି ସାହାଯ୍ୟର ପ୍ରତିଟି ସାହାଯ୍ୟ ଆସି ପିଲାଟିର ଭବିଷ୍ୟତ ନିହାତି ଗଢ଼ିପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।